ଶଙ୍ଖ ଭବନରେ ବିଜେଡି ମୁଖପାତ୍ର ଏବଂ ସାଂସଦ ଡକ୍ଟର ସସ୍ମିତ ପାତ୍ର ମିଡିଆଙ୍କୁ ବାୟସେଇ କହିଥିଲେ ଲକ୍ଷ୍ମୀ ଯୋଜନାରେ କ'ଣ ହୋଇଛି ତାହା ଉପରେ ତଥ୍ୟ ଦେଇଥିଲେ। ବିଜୁ ଜନତା ଦଳର ଏ ମିଡିଆ ବାଇଟକୁ ଆପଣମାନଙ୍କୁ ଶଙ୍ଖ ଭବନକୁ ସ୍ୱାଗତ। ଆପଣମାନେ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ଏକ ବିଶିଷ୍ଟ ପ୍ରସଙ୍ଗକୁ ନେଇକରି ଆଜି ଆମେ ଏଇ ମିଡିଆ ବାଇଟଟି ଦେଉଛୁ। ଲକ୍ଷ୍ମୀ ଯୋଜନା ଭାରତବର୍ଷର ଏକମାତ୍ର ଯୋଜନା ଯାହାକି ଗାଁକୁ ଗାଁ ସଂଯୋଗୀକରଣ କରିବାରେ, ଗାଁକୁ ବ୍ଲକ ସହିତ ସଂଯୋଗୀକରଣ କରିବାରେ ଏବଂ ବ୍ଲକକୁ ଜିଲ୍ଲା ସହିତ ସଂଯୋଗୀକରଣ କରିବାରେ ଯଦି ଭାରତବର୍ଷରେ ସବୁଠାରୁ ଭଲ ଯୋଜନା କେଉଁଟା, ତାହେଲେ ଆଜି ଲକ୍ଷ୍ମୀ ଯୋଜନା ଭାବରେ ସେଇଟା ପରିଲକ୍ଷିତ ହେଉଛି। ଭାରତବର୍ଷର ଏକ ନମ୍ବର ଗାଁକୁ ଗାଁ ସଂଯୋଗୀକରଣ ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ଏଥିରେ 100% ଜିଲ୍ଲା ଓଡ଼ିଶାର ଆଜି କଭର ହେଉଛନ୍ତି ଏବଂ ଏହା ସହିତ ଲକ୍ଷ୍ମୀ ଯୋଜନାରେ 1600ରୁ ଅଧିକ ବସ୍ ଆଜି ନିୟୋଜିତ ଅଛନ୍ତି ଏବଂ ବ୍ଲକ ଏବଂ ଜିଲ୍ଲାକୁ ସଂଯୋଗୀକରଣ କରିବା ସହିତ ଏ 1600ରୁ ଅଧିକ ବସ୍ ପାଖାପାଖି 122ଟି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ମଧ୍ୟ ଚାଲିଛି, ଲକ୍ଷ୍ମୀ ଏକ୍ସପ୍ରେସ୍ ବସ୍ ମଧ୍ୟ ଚାଲିଛି। ଏଇ ଲକ୍ଷ୍ମୀ ଯୋଜନାର ଏଇ ଯେଉଁ ବିସ୍ତାର ରହିଛି, ଲକ୍ଷ୍ମୀ ଯୋଜନାର ଯେଉଁ ପ୍ରଭାବ ରହିଛି, ଏହାଦ୍ୱାରା ଆଜି 62,000ରୁ ଉର୍ଦ୍ଧ୍ୱ ଶିକ୍ଷା ଅନୁଷ୍ଠାନ ସଂଯୋଗୀକରଣ କରାଯାଇପାରିଛନ୍ତି, ଯୋଡ଼ି ହୋଇପାରିଛନ୍ତି ଲକ୍ଷ୍ମୀ ଯୋଜନା ଦ୍ୱାରା, ଯାହାକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଓଡ଼ିଶାରେ ଯେଉଁ ତାଙ୍କର ସ୍ୱପ୍ନ ରହିଛି ତାହା ସାକାର ହୋଇପାରୁଛି। କେବଳ ସେତିକି ନୁହଁ, ଲକ୍ଷ୍ମୀ ଯୋଜନା ହାରାହାରି 32,000 ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିଛି ଏବଂ ତା ସହିତ ଆପଣ ଜାଣି ଖୁସି ହେବେ 9,000ରୁ ଉର୍ଦ୍ଧ୍ୱ ବସ୍ ସେଲ୍ଟର ଯେଉଁଟା ରହିଛି, ଯେତେବେଳେ ଗୋଟେ ବସ୍ଟି ଆସୁଛି ଆଗରୁ ଖରାରେ ଠିଆ ହେବାକୁ ପଡ଼ୁଥିଲା ସେ ବସ୍ର ଅପେକ୍ଷାରେ ଗାଁରେ ଗ୍ରାମ ପଞ୍ଚାୟତରେ, ଅବି ଓଡ଼ିଶା ସାରା 9,000 ଏ ପ୍ରକାରର ବସ୍ ସେଲ୍ଟର କରାଯାଇଛି, ଯେଉଁ ଜାଗାରେ କି ଆମର ମାଆମାନେ ଭଉଣୀମାନେ ଆମର ବରିଷ୍ଠ ନାଗରିକମାନେ ସେଇଠି ସେ କିଛି ସମୟ ବସିପାରିବେ ଛାଇରେ ଏବଂ ବସ୍ର ସେଇ ଯେଉଁ ଉପକାରିତା ଉପଭୋଗ କରିସାରିବେ। ଅବି ଆମେ ଆସିବା କି ପ୍ରକାର ଭାବରେ ଲକ୍ଷ୍ମୀ ଯୋଜନା ଦ୍ୱାରା ଆମର ମାଆମାନେ ଭଉଣୀମାନେ ମହିଳାମାନେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମଧ୍ୟ ଉପକୃତ ହେଉଛନ୍ତି। କାହିଁକି ନା ଗୋଟେ ଫିକ୍ସ ରେଟ୍, ଗୋଟେ ନୋମିନାଲ୍ ଆମାଉଣ୍ଟ, କେବଳ 5 ଟଙ୍କା ଗୋଟିଏ ଟିକେଟ୍ର କଷ୍ଟ ରଖାଯାଇଛି ସେମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, କି ଆପଣ କେବଳ 5 ଟଙ୍କାରେ ଆପଣ ଯାତାୟାତ କରିପାରିବେ ଲକ୍ଷ୍ମୀ ବସ୍ରେ। ଏବଂ କେବଳ ସେତିକି ନୁହଁ ଭାଇ ଭଉଣୀମାନେ, ଜଗନ୍ନାଥ ଏକ୍ସପ୍ରେସ୍ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ୍ ବସ୍ ମାନଙ୍କରେ ଆମର ଭଉଣୀମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ବର୍ଗ ପାଇଁ 50%ର ମଧ୍ୟ ରିହାତି ଆହୁରି ଆଡ଼ିସନାଲ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ହେଉଛି ଉପକାରିତା ଲକ୍ଷ୍ମୀ ବସ୍ର, ଯେଉଁଥିରେ କି ଆଜି ଗାଁରୁ ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସବ୍ଡିଭିଜନ୍ ପର୍ଯ୍ୟନ୍ତ ସଂଯୋଗୀକରଣ ହୋଇଛି। ଏସବୁ ବହୁତ ଭଲ ଜିନିଷ ଚାଲିଛି, ବହୁତ ସୁଲଭ ମୂଲ୍ୟରେ ସବୁ କାର୍ଯ୍ୟକ୍ରମ କରାଯାଉଛି, ଓଡ଼ିଶାର ଏ କାର୍ଯ୍ୟକୁ ଭାରତବର୍ଷରେ ପ୍ରଶଂସିତ ହେଉଛି। ଏବଂ ଯଦି ଆପଣ ଯାଉଥିବେ ଗାଁମାନଙ୍କୁ ନିଜର, ସେଇଠି ମଧ୍ୟ ଆପଣ ଦେଖୁଥିବେ କି ସମସ୍ତେ ଲକ୍ଷ୍ମୀ ବସ୍ ଯୋଜନାକୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଯେତେବେଳେ ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାର ଯେଉଁ ଉପକାରିତା ଟିକିଏ ପାଣିଚିଆ ହୋଇଯାଉଛି। କାହିଁକି NH-55 ଯୋଗୁଁ, ଯେଉଁ ରାଷ୍ଟ୍ରୀୟ ରାଜ୍ୟମାର୍ଗ ନ୍ୟାସନାଲ୍ ହାଇୱେ 55 ଅଛି, ଯେଉଁଟା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏଇ ଯେଉଁ ସେକ୍ଟରରେ ଯାଉଛି, ତା'ର ଏତେ ଦୂରାବସ୍ଥା ଅଛି କି ଲକ୍ଷ୍ମୀ ବସ୍, ଫାଇନେଷ୍ଟ ବସ୍, ଆପଣମାନେ ସମସ୍ତେ ଦେଖିଥିବେ ଏତେ ସୁନ୍ଦର AC ବସ୍ ଚାଲିକି ଗଲାବେଳେ ଯେଉଁ ଧକଡ଼ ଛକଡ଼ ଖାଲ ଢିପ ଭିତରେ ଦେଇ ଯାଉଛି, ସେ ବସ୍ର ତ ଅବସ୍ଥା ଯାହା ରହୁଛି, ତା ଭିତରେ ବସିଥିବା ଆମର ମା ଭଉଣୀ ମହିଳାମାନେ, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆମର ବରିଷ୍ଠ ନାଗରିକମାନେ, ବାପା ଦାଦା ମାଆମାନେ, ସେମାନଙ୍କର ଅଣ୍ଟାପିଟି କଷ୍ଟ ହେଉଛି। ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆଜ୍ଞା ଗାଡ଼ି ତ ବହୁତ ଭଲ ଅଛି,
କିନ୍ତୁ ଯେତେବେଳେ ଯେଉଁ NH-55 ଦେଇକି ଯାଉଛୁ ସମ୍ବଲପୁର ଢେଙ୍କାନାଳ ଅନୁଗୁଳରେ ରାସ୍ତାର ଏତେ ଦୁରାବସ୍ଥା କେବଳ ଅଣ୍ଟା ପିଠି ଆଜ୍ଞା ସିଧା ହେଇପାରୁନି ଏବଂ ସବୁବେଳେ ଗୋଟେ ଭୟ ଲାଗି ରହୁଛି ଆରେ କିଛି ଆକ୍ସିଡେଣ୍ଟ ହେଇଯିବନି ତ ଏ NH-55 ଗଲାବେଳେ କିଛି ଦୁର୍ଘଟଣା ଆମସଙ୍ଗେ ହେଇଯିବନି ତ ଆଜି ଏଇ ଅବସ୍ଥାରେ ପଡ଼ିକି ରହିଛି NH-55 ଲକ୍ଷ୍ମୀ ବସ୍ ଥିଲେ ମଧ୍ୟ NH-55ର ଦୁରବସ୍ଥା ଯୋଗୁଁ ହେଉଛି ଏସବୁ କାହିଁକି ହେଉଛି କ'ଣ ପାଇଁ ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଫଳତା ଯୋଗୁଁ ହେଉଛି 10 ବର୍ଷ ହେଲା ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଗୋଟେ ସାମାନ୍ୟ ରୋଡ଼ର କାମ କରିପାରିନାହାନ୍ତି ଆଜି ଭିତରେ 10 ବର୍ଷ ଚାଲିଗଲା ଭାବନ୍ତୁ ତ ଯଦି NH-55ର କାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ମଧ୍ୟରେ ସାରି ଦେଇପାରିଥାନ୍ତେ ତାହେଲେ ଆଜି ବୋଧେ ଆମର ମାଆମାନେ ଭଉଣୀମାନେ ଛାତ୍ରଛାତ୍ରୀମାନେ ଆମର ବରିଷ୍ଠ ନାଗରିକମାନେ ଆଜି ଏତେ ହଟହଟା ହେଉନଥାନ୍ତେ ଅଣ୍ଟା ପିଠି ସିଧା କରିବା ପାଇଁ କଷ୍ଟ ହେଉନଥାନ୍ତା ତାଙ୍କ ଭିତରେ ଭୟ ସୃଷ୍ଟି ହେଉନଥାନ୍ତା କି ଏ ପ୍ରକାର ଆକ୍ସିଡେଣ୍ଟ ନ ହେଇଯାଉ NH-55 ଭିତରେ କିନ୍ତୁ ଅସୁବିଧାର ହେଉଛି ବିଷୟ ପରିତାପର ହେଉଛି ବିଷୟ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉଦାସୀନତା ରହିଛି ଯେଉଁ ଉପେକ୍ଷା ରହିଛି ଆରେ NH-55ରେ ଯାହା ହେଉଛି ହଉ ମୋର କିଛି ଯାଏ ଆସେ ନାହିଁ ଏଇ ଯେଉଁ ଗୋଟେ ମନୋଭାବ ରହୁଛି ଏଇ ଯେଉଁ ଉଦାସୀନତା ରହୁଛି ଏଥିପାଇଁ ଆଜି ଆମର ମାଆମାନେ ଆମର ଛାତ୍ରଛାତ୍ରୀମାନେ ଆମେ ବରିଷ୍ଠ ନାଗରିକମାନେ ସେମାନେ ହଟହଟା ହେଉଛନ୍ତି ଲକ୍ଷ୍ମୀ ବସ୍ ଯଦିଓ ସୁଫଳ ପହଞ୍ଚାଉଛି ଇଏ NH-55ର ଦୁରାବସ୍ଥା ସେ ସୁଫଳଟା ତାକୁ 100% କରିବାକୁ ଦେଉନାହିଁ ଜଣାପଡ଼ୁଛି ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ କେଉଁ ରାସ୍ତା ଦେଇକି ଯାଉଛନ୍ତି ସେ ରାସ୍ତା ବୋଧେ ବ୍ୟବହାର କରୁନାହାନ୍ତି ସେମାନେ ସେ ବୋଧେ ବୁଝିପାରୁନାହାନ୍ତି ଜାଣିପାରୁନାହାନ୍ତି ଧନ୍ୟବାଦ ବ୍ୟୁରୋ ରିପୋର୍ଟ ଏକାମ୍ର ନ୍ୟୁଜ୍ ଏଜେନ୍ସି